ଆସନ୍ତାକାଲି ରାଜ୍ୟ ପାଳିବ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 87ତମ ବର୍ଷ। ଅପାର ସମ୍ଭାବନାର ରାଜ୍ୟ ଓଡ଼ିଶା। ଓଡ଼ିଶାର ବଡ଼ ବିକାଶ ପାଇଁ ଦରକାର ବଡ଼ ଭାବିବା ଆଉ ବଡ଼ ସ୍ୱପ୍ନ ଦେଖିବା। ସୁଯୋଗ ମିଳିଲେ ନୂଆ ପିଢ଼ିର ଓଡ଼ିଆ କରିପାରେ କମାଲ। ନୂଆ ପିଢ଼ିର ସଫଳ ଓଡ଼ିଆଙ୍କ ସହ ଉତ୍କଳ ଦିବସର ପୂର୍ବ ରାତିରେ ମୋ ସହ ଦେଖନ୍ତୁ ବଡ଼ ଭାବିବା ବଡ଼ ସ୍ୱପ୍ନ ଦେଖିବା, ଆଜି ରାତି 8:30।